ଆଉ କିଆ ଯାହା ହେଉଛି ନବୀନରେ ପାଣ୍ଡିଆନ କରୁଛନ୍ତି, କିଏ ନବୀନଙ୍କ ନାଁରେ ନା ଆଉ ଇଏ ଟଙ୍କା ଇମ୍ପ୍ଲଏଜ୍ ମାନଙ୍କ ନାଁରେ ଉଠିଥିଲା, ଇଏ କ'ଣ ଆଜି ନୂଆ? ଇଏ 10-15 ବର୍ଷରୁ ଏ ଆବାଜ ଆଉ ଉଠୁଛି, କାହିଁ ଆକ୍ସନ୍ ନଥିଲା? ଇଏ ଖାଲି ଲେଖିଦେଲେ ଆମ ଘର ଖବରରେ ସଚିବ ବଡ଼ ନା ମନ୍ତ୍ରୀ ବଡ଼, ଏଇଥିରେ ଉପସଭାପତି ପଦ ଗଲା 25 ଲକ୍ଷ ବର୍ଷକୁ ପାଉଥିଲା ଆଡ଼ଭର୍ଟାଇଜମେଣ୍ଟ ସମ୍ବାଦ ଗଲା, ଇଆଡ଼େ ନାନାଦି ପ୍ରକାର ଲୋକଙ୍କୁ କେଉଁଠି କିଏ ଚାକିରି କରିଛି, କେଉଁ ଜାଗାରେ କରିଛି, କିଏ କ'ଣ କରିଥିଲା, ଆଙ୍କ ପାଖେ ଯେଉଁମାନେ ସବୁ ଚାକିରି କରିଥିଲେ ଇଏ ସମ୍ୟରଞ୍ଜନ ପାଖେ ସେସବୁ ଯାଇକି ଅନ୍ୟ ଜାଗାରେ ନାଚିଛନ୍ତି, ତାଙ୍କୁ ସଂଗ୍ରହ କରି ଆଠୁ ସଂଗ୍ରହ କରି ତାଠୁ ସଂଗ୍ରହ କରି ଗୋଟେ କ୍ରିମିନାଲ ଆଫେନ୍ସ ଲଗେଇ ଗୋଟେ ହତାଶ କରିବାକୁ ବସିଛ ଗଣତନ୍ତ୍ରକୁ, ହତ୍ୟା ହା ତମେ ମିଡ଼ିଆକୁ ହତ୍ୟା, ଚତୁର୍ଥ ସ୍ତମ୍ଭ ଏ କି ସ୍ତମ୍ଭ ଏ ତମର ଏଡ଼େ ବଡ଼ ଏଡିଟର ଗୋଟେ ଏଡ଼େ ବଡ଼ ପେପରର ଏଡ଼େ ବଡ଼ କନକ ଟିଭିର ସେମିତି ୟା ପୂର୍ବରୁ ସେମିତି କଲ ଓ ଟିଭି କି ଏ କାହାକୁ ରଖେଇ ଦେବନି, ଏକ ଛତ୍ରବାଦ କରିବ ସେଇ ତ ମୋର ପ୍ରଶ୍ନ, ଆଜି ପର୍ଯ୍ୟନ୍ତ କାହିଁ ଥିଲା, ଆଜି ହେଲା, ଏଇଟା ହେବା ଦ୍ୱାରା ସୌମ୍ୟ ପଟ୍ଟନାୟକ ହିରୋ ହେଇଗଲା, ଇନ୍ଦିରା ଗାନ୍ଧୀକି ଜେଲ୍କୁ ପୁରେଇ ଦେଲେ ସେ ଆଇଲା ପ୍ରାଇମ୍ ମିନିଷ୍ଟର ହେଲା, ଆକୁ ଯଦି ଜେଲ୍ ଫେଲ୍ ପୁରେଇ ଦେବେ ଏ ହିରୋ ହେଇଯିବ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଯିବ, ଲୋକ ମନକୁ ତା ପଛରେ ଠିଆ ହେଇଯିବେ, ଏଇନା ଛାତ୍ର ଯୁବକ ମହିଳା ଆଦିବାସୀ ସମସ୍ତେ କହିଲେଣି ସୌମ୍ୟ ଜଣେ ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ଶିଳ୍ପବିତ୍, ମିଡ଼ିଆର ଗୋଟେ ହେଡ଼, ସେଭଳିଆ ଲୋକକୁ ଯେଉଁଭଳିଆ ଅପଦସ୍ଥ କରାହେଉଛି ଅତି ନିନ୍ଦନୀୟ, ବ୍ୟାପିଲାଣି ଚାରିଆଡ଼େ ହାୱା, ଏଇଟା ମହାବିପଦ ହେବ ଭବିଷ୍ୟତକୁ, ଆଜିଠୁ ଯଦି ନବୀନ ବାବୁ ନିଜ ଗୋଡ଼ରେ ନଜର ଠିଆ ହେବେ ପର ଗୋଡ଼ରେ କେତେ ଦିନ ତୁମେ ଠିଆ ହେବ, ନିଜେ ଠିଆ ହେବାକୁ ଚେଷ୍ଟା କର, ତୁମ ନାଁରେ ସବୁ ଯିଏ ଯାହା କରୁଛି ନବୀନ ପଟ୍ଟନାୟକ ନାଁରେ, ନବୀନ ପଟ୍ଟନାୟକ ନିଜେ ଚେକ୍ ହୁଅ ନହେଲେ ନିଜେ ଖସିଯିବ, ଖୋଜିଲେ ମିଳିବନି, ସେ ଶୁଆରେ ଶୁଆରେ କେଉଁଠି ଯାଇ ଲାଗିବ କେହି ପାଇବେନି, ଏଥର ସନ୍ଦେହ ଅଛି, ରିଆକ୍ସନ ଆରମ୍ଭ ହେବ କାରଣ ଇଏ କ'ଣ କମ୍ ଜନ୍ତୁ, ନବୀନ ପଟ୍ଟନାୟକ ଜଣେ ଜଣେ ଜନ୍ତୁ, ପାଣ୍ଡିଆନ ଜଣେ ଜନ୍ତୁ, ଇଏ ବି ସୌମ୍ୟ ପଟ୍ଟନାୟକ ବିରାଟ ଜନ୍ତୁ, ହିମାଳୟ ଭଳିଆ ଏ ଟେକା ସବୁ ତାରି ଉପରକୁ ଯିବ ପାଣ୍ଡିଆନ ପାଖକୁ ନବୀନ ପାଖକୁ, ସେ ଏଡ଼େ ବଡ଼ ହେଇଛି ସମ୍ବାଦ କରିକିରି କନକ ଟିଭି କରି ବିରାଟ ଲୋକ ହେଇଛି, ବିଶିଷ୍ଟ ଶିକ୍ଷାବିତ୍, ଜଣେ ପ୍ରଫେସର ମାନରେ ପରିପୂର୍ଣ୍ଣ, ଇଏ ଟେକା ଯେଉଁ ପଡ଼ୁଛି ସେ ଟେକା ଆଙ୍କ ଦେହରେ ପଡ଼ିବ, ତାହାର କିଛି ହେବନି।